ଏଇଟା ଲୋକଙ୍କୁ ଅଧିକ ଅତୀତ ସବୁ ସୁବିଧା ଦେଇଛି, କିନ୍ତୁ ଏଇ ଜନକଲ୍ୟାଣକାରୀ ଯୋଜନା ଭିତରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କୋଉଟା ଲାଗୁଛି? ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଥା କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ମା ପେଟରୁ ଶିଶୁଟି ରହିଲା ଠାରୁ ଆପଣଙ୍କର ସ୍ୱର୍ଗଦ୍ୱାର ଯିବା ପର୍ଯ୍ୟନ୍ତ ସେ ସମସ୍ତ ଯୋଜନା ବାଣିଛନ୍ତି, କିନ୍ତୁ ଆଜିକା ଦିନରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି ତା ସବୁଠୁ ଫ୍ଲାଗସିପ୍ ପ୍ରୋଗ୍ରାମ୍। ଓଡ଼ିଶାର ପାଖାପାଖି 95 ଲକ୍ଷ ପରିବାର ଏହାଦ୍ୱାରା ବେନିଫିଟ୍ ହେଉଛନ୍ତି, ଲୋକଙ୍କର ପାଖାପାଖି 230 କୋଟି ଟଙ୍କା ମାସକୁ ବଞ୍ଚୁଛି ଗରିବ ଲୋକଙ୍କର, ଯାହାକି ସେମାନେ ତାଙ୍କ ପରିବାର ପାଇଁ ବ୍ୟବହାର କରିପାରିବେ। ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ ଭଳିଆ ଓଡ଼ିଶାବାସୀକୁ ବାନ୍ଧି ରଖିଛନ୍ତି, ପରିବାରର ମୁଖିଆ ହିସାବରେ ଯେଉଁ ଭଳିଆ ବ୍ୟବସ୍ଥା ସମସ୍ତ ପାଇଁ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ମା ପେଟରୁ ଶିଶୁଟି ରହିଲା ଠାରୁ ଆପଣଙ୍କର ସ୍ୱର୍ଗଦ୍ୱାର ଯିବା ପର୍ଯ୍ୟନ୍ତ ସେ ସମସ୍ତ ଯୋଜନା ବାଣିଛନ୍ତି, କିନ୍ତୁ ଆଜିକା ଦିନରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି ତା ସବୁଠୁ ଫ୍ଲାଗସିପ୍ ପ୍ରୋଗ୍ରାମ୍। ଓଡ଼ିଶାର ପାଖାପାଖି 95 ଲକ୍ଷ ପରିବାର ଏହାଦ୍ୱାରା ବେନିଫିଟ୍ ହେଉଛନ୍ତି, ଲୋକଙ୍କର ପାଖାପାଖି 230 କୋଟି ଟଙ୍କା ମାସକୁ ବଞ୍ଚୁଛି ଗରିବ ଲୋକଙ୍କର, ଯାହାକି ସେମାନେ ତାଙ୍କ ପରିବାର ପାଇଁ ବ୍ୟବହାର କରିପାରିବେ। ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ ଭଳିଆ ଓଡ଼ିଶାବାସୀକୁ ବାନ୍ଧି ରଖିଛନ୍ତି, ପରିବାରର ମୁଖିଆ ହିସାବରେ ଯେଉଁ ଭଳିଆ ବ୍ୟବସ୍ଥା ସମସ୍ତ ପାଇଁ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।